ଚାଲୁଥିଲା ଏଠି ବୋରିଂ ହେବାକୁ ପଡ଼ୁନଥିଲା। ଅନେକ ତୁମକୁ କ୍ଲବ ସାଙ୍ଗରେ ଯୋଡ଼ି ଯାଇପାର, କୌଣସି ସଂଘ ସାଙ୍ଗରେ ଯୋଡ଼ି ଯାଇପାର, ଏଇଠି ସେଇଟା ହେଇପାର। ସେ କଲଚରଟା ନାହିଁ, ସେ ପରିବେଶ ନାହିଁ। ଗାଁ ସହରରେ ଏଇଟା ଗୋଟେ ଅନ୍ତର, ଭୀଷଣ ବଡ଼ ଅନ୍ତର। ଗାଁ ସହର ବୋଲି ନାହିଁ, କଲଚର ଯେଉଁ କଲଚରରେ ୟା ପୂର୍ବରୁ ଯେମିତି କହିଲେ କି ଗୋଟେ ପଦ୍ମପୁର ମାନେ ସେ ଗଳିରେ ସମସ୍ତେ ଯେଉଁ ପୁରସ୍କାର ପାଇବାର ଯୋଗ୍ୟତା ମାନେ କେତେ ସୁନ୍ଦର ଜିନିଷଟା। ଆମର ଯଦି କେଉଁଠି ନା ଗୋଟେ IPSର ଭିଲେଜ କହନ୍ତିନି, ଖଣି କ'ଣ କି କ'ଣ ଖଣି କହନ୍ତି, ମାନେ ସେଇ ଗାଁରେ ଖାଲି ସମସ୍ତେ IPS, ଡକ୍ଟର IPS ପୁରା ଭରପୁର। ସେମିତି ଏଠି ପରିବେଶ ଆଉ ଏନଭାରମେଣ୍ଟ ମିଳିପାରୁନି ଗାଁରେ ଆଉ। ଏଇଠି ସେଇଟା ନାହିଁ, ସେଇଟା ବୋରିଂ ଲାଗେ। ସେଇଥିପାଇଁ ସେ ଜୀବନ ଭାଇକି ଡାକି କହି ଚାଲ ମୋତେ ବୁଲେଇ ଆଣ ଏ ଜଙ୍ଗଲ ଆଡ଼େ। ସେ ଅନ୍ୟକୁ ଯଦି କହିବେ ଲୋକ ଜାଣିପାରିବେ ଯେ ବୁଲିବାକୁ ଯାଉଛି ଏ ଜଙ୍ଗଲ ଆଡ଼େ, କହିବେ ପାଗଳ ହେଇଗଲା। କିନ୍ତୁ କ'ଣ କରିବୁ, ଏଠି ବି କିଛି କୌଣସି କାର୍ଯ୍ୟକ୍ରମ ହେଉନି ନା ଗାଁରେ ହେଉଛି, କେଉଁଠି କହୁଛି ଏମାନେ କଥାରେ କଥାରେ ଖାଲି ଭୋଜି। କିନ୍ତୁ ଭୋଜିରେ କ'ଣ ଭାତ ଡାଲି ତରକାରୀ ଖଟା ହେଇଗଲା ଭୋଜି। କୌଣସି ମାନେ ମନରେ କୌଣସି ବିଚାର ନାହିଁ, କୌଣସି ରିଜନିଂ ନାହିଁ କି କୌଣସି କ୍ୱେଶ୍ଚିନ୍ ନାହିଁ। ବାସ୍ ଗୋଟେ ଆସିଛୁ, ବାସ୍ ଯାହା ଚାଲୁଛି ତା ଆଗକୁ ଆଗକୁ ମାଡ଼ି ଚାଲ ବାସି, ଆଉ କିଛି ନାହିଁ। ଆପଣ ଇନଷ୍ଟ୍ରୁମେଣ୍ଟ ଗୋଟେ ଫ୍ରି ଷ୍ଟାଇଲ୍ ବଜେଇ ପାରୁଛନ୍ତି ନା? ଏବେ ଆଉ ବଜଉନି କାହିଁକିନା ପରିବେଶ ବଦଳି